ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ମହିଳାଙ୍କୁ ଟାଣି ନେଇ ଦୁଷ୍କର୍ମ, ଟ୍ରଲିରେ ଆଣିଲେ ପରିବାର ଲୋକେ। ଆମେ ଆଧୁନିକତାକୁ ଛୁଇଁଲେ କଣ ହେବ, ମାନସିକତା ସେ ତଳେ ହିଁ ରହୁଛି। ଯେତେ ନିୟମ କଡ଼ା ହେଲେ ବି ଥମୁନି ଅପରାଧ। ପୁଣି ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଭାପୁର ଡାକ୍ତରଖାନାକୁ ଟ୍ରଲିରେ ଆଣିଲେ ପରିବାର ଲୋକେ। ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ଜୀବନରେ ମାରିଦେବା ପାଇଁ ମୁହଁକୁ ହାଣି ଦେଇଥିଲେ ଦୁର୍ବୃତ୍ତ। ନିକଟରେ ଗାଈ ଚରାଉଥିବା ବ୍ୟକ୍ତି ଉଦ୍ଧାର କରିଥିଲେ। ଢେଙ୍କାନାଳ ଭାପୁର ପଞ୍ଚାୟତରେ ଘଟିଛି ଏଭଳି ଛାତିଥରା ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇ ଉଠିବ। କାହିଁକି ଝିଅମାନେ ନିଜ ଘରେ କିମ୍ବା ବାହାରେ ସୁରକ୍ଷିତ ନୁହେଁ? ଗାଧେଇବା ସମୟରେ ଜଣେ ମହିଳାଙ୍କୁ ଜଣେ ଦୁର୍ବୃତ୍ତ ଗାଧେଇବା ସମୟରେ ଟାଣି ନେଇ ଦୁଷ୍କର୍ମ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ ରଖି ମହିଳାର ମୁହଁ, ମୁଣ୍ଡ, ନାକ ଓ ହାତକୁ ଟାଙ୍ଗିଆରେ ହାଣିଦେଇ ଫେରାର ହୋଇଯାଇଛନ୍ତି। ଗତ ସୋମବାର ଏହି ଘଟଣାକୁ ନେଇ ଢେଙ୍କାନାଳରେ ଚାଞ୍ଚଲ୍ୟ। ଜଣେ 23 ବର୍ଷୀୟ ମହିଳା ଗତ ସୋମବାର ନିକଟସ୍ଥ ସାପୁଆ ନଦୀକୁ ଗାଧେଇବାକୁ ଯାଇଥିବା ବେଳେ ଏକୁଟିଆ ଦେଖି ଜଣେ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ମୁହଁକୁ ହାଣି ଦେଇଥିଲା। ଯୁବତୀଙ୍କ ପରିବାର ଲୋକେ ଏକ ଟ୍ରଲି ଯୋଗେ ଭାପୁର ମେଡିକାଲକୁ ତାଙ୍କୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ପରିବାର ପକ୍ଷରୁ ଏନେଇ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ସଦର ଥାନା ଅଧିକାରୀ ଓ ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପୀଡ଼ିତାଙ୍କୁ ଅଟୋ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ଡାକ୍ତର ସମ୍ପୃକ୍ତ ଯୁବତୀଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ପତ୍ତା ମିଳିନାହିଁ। ଜଣାପଡ଼ିଛି ଯେ ବଣିଆ ସାହି ପାଖରେ ଥିବା ଜଣେ ଦୁର୍ବୃତ୍ତ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଭାପୁର ଫାଣ୍ଡି ପୋଲିସ ଏନେଇ ତନାଘନା ଜାରି ରଖିଛି। ଅଭିଯୁକ୍ତଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶ୍ରୀମନ୍ଦିର ଟିଭି।